ନମସ୍କାର ବନ୍ଧୁଗଣ, ଆଜିର ବିଷୟଟି ହେଉଛି ଉଆଁସୀ କନ୍ୟା। ସାଧାରଣତଃ ଅମାବାସ୍ୟାରେ ଜନ୍ମିତ କନ୍ୟାକୁ ଉଆଁସୀ କନ୍ୟା କୁହାଯାଏ। କିନ୍ତୁ ସବୁ ଅମାବାସ୍ୟାରେ ଜନ୍ମିତ କନ୍ୟା ଉଆଁସୀ ନୁହଁ। ଉଆଁସୀ କନ୍ୟା ସର୍ବତ୍ର ଅବହେଳିତ, ଅନାଦୃତ ଏବଂ ନିନ୍ଦିତ। ଏହାରି ମୂଳରେ ରହିଛି ବୈଧବ୍ୟ ଯୋଗ। ଅମାବାସ୍ୟାରେ ଜନ୍ମିତ କନ୍ୟା କ'ଣ ସତରେ ବିଧବା ହୁଅନ୍ତି ବା ସବୁ ବିଧବା ନାରୀ କ'ଣ ଅମାବାସ୍ୟାରେ ଜନ୍ମ ହୁଅନ୍ତି? ଦୟାକରି ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ। ଅବଶ୍ୟ ଅମାବାସ୍ୟାରେ ଜନ୍ମ ନେଲେ ଉଆଁସୀ କନ୍ୟା କୁହାଯାଇପାରିବ, କିନ୍ତୁ ସବୁ ଅମାବାସ୍ୟାରେ ଜନ୍ମିତ କନ୍ୟା ବିଧବା ହୁଅନ୍ତି ନାହିଁ। ଅମାବାସ୍ୟା ସାଧାରଣତଃ ଦୁଇ ପ୍ରକାର, ଯଥା ସିନିବାଲି ଅମାବାସ୍ୟା ଓ କୁହୁ ଅମାବାସ୍ୟା। ସିନିବାଲି ଅମାବାସ୍ୟା କହିଲେ ଚତୁର୍ଦ୍ଦଶୀଯୁକ୍ତ ଅମାବାସ୍ୟା ବା ଚନ୍ଦ୍ରକଳା ଦେଖାଯିବ, ଯାହାକି ଦଶଯୁକ୍ତ ନୁହେଁ। କୁହୁ ଅମାବାସ୍ୟା କହିଲେ ପ୍ରତିପଦାଯୁକ୍ତ ବା ଚନ୍ଦ୍ରକଳା ଦେଖା ନଯିବ, ଏହା ଦଶଯୁକ୍ତ ଅଟେ। ବୃହତ୍ ଜ୍ୟୋତିଷ ସାର ଅନୁସାରେ ସିଲିବାଲି କୁହୁ ଭେଦାଦ ଅମାବାସ୍ୟା ଦ୍ୱିଧା ଭବେତ୍, ସା ଦୁଷ୍ଟେତୁ ସିନିବାଲି ସା ନଷ୍ଟେତୁ କଳା କୁହୁ। ସବୁ ଅମାବାସ୍ୟା ଜନ୍ମିତ କନ୍ୟା ଦଶଯୁକ୍ତ ନୁହନ୍ତି, କିନ୍ତୁ ଅମାବାସ୍ୟା ଗଣ୍ଡତିଥି ନାମରେ ଦଶଯୁକ୍ତ ଅଟେ। ସାଧାରଣତଃ ଗଣ୍ଡତିଥି ଜନ୍ମିତ ଶିଶୁ 100% ବଞ୍ଚିବା କଷ୍ଟକର ହୁଏ, କିନ୍ତୁ ଯେଉଁ ଶିଶୁ ବଞ୍ଚିଯାଏ ତେବେ ସେ ପୃଥିବୀର ଅଧୀଶ୍ୱର ହୁଏ। ସେ ଚାଲିଲେ ଧରିତ୍ରୀ ଦୋହଲିବାକୁ ଲାଗେ। ସେ ବହୁ ହାତୀ ଘୋଡ଼ା ଯୁକ୍ତ ହୋଇ ପୃଥିବୀର ଅଧୀଶ୍ୱର ବୋଲାଏ। ଆମେ ପୁରାଣ ପୃଷ୍ଠାକୁ ଅବଲୋକନ କଲେ ଦେଖିବା ଗାନ୍ଧାରୀ ଉଆଁସୀ କନ୍ୟା ଥିଲେ। କାରଣ ଗାନ୍ଧାରୀ କୃତିକା ନକ୍ଷତ୍ର ବୃଷ ଚନ୍ଦ୍ରଯୁକ୍ତ ଜ୍ୟେଷ୍ଠ ଅମାବାସ୍ୟା ରାତ୍ରରେ ଜନ୍ମ ଥିଲେ। ତେଣୁ ସେ ବ୍ରହ୍ମ ଅସୁର ରୂପେ ଖ୍ୟାତ ଥିଲେ। ସାରଳା ମହାଭାରତର ଆଦ୍ୟ ପର୍ବରେ ଲେଖା ଅଛି, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ରାତି କୃତିକା ନକ୍ଷତ୍ରେ ସେହୁ ହେଲା ଉତପତି, ଉଆଁସୀ କୃତିକା ବୃଷ ରାଶିରେ ଅସୁରୀ, ଏସନ ଲକ୍ଷଣେ ଜନ୍ମିଲା ଗନ୍ଧାରୀ। ବ୍ରହ୍ମ ଅସୁରୀ ବା ଅସୁରୀ ଚିହ୍ନିବା କିପରି? ଆମ ଶାସ୍ତ୍ରରେ ଗଣ ତିନି ପ୍ରକାର ଅଛି, ଦେବ, ଦାନବ ଓ ମାନବ। ରାକ୍ଷସ ଗଣରେ ଥିବା ନକ୍ଷତ୍ରଗୁଡ଼ିକ ହେଲା କୃତିକା, ଅଶ୍ଳେଷା, ମଘା, ଚିତ୍ରା, ବିଶାଖା, ଜ୍ୟେଷ୍ଠା, ମୂଳା, ଧନିଷ୍ଠା ଓ ଶତଭିଷା। ଏହି ନକ୍ଷତ୍ରମାନଙ୍କ ମଧ୍ୟରୁ କୃତିକା ବୃଷ, ଚିତ୍ରା ତୁଳା, ବିଶାଖା ତୁଳା, ମୂଳା ଧନୁ ନକ୍ଷତ୍ରଯୁକ୍ତ ଚନ୍ଦ୍ର ଅମାବାସ୍ୟାରେ ଜନ୍ମିତ କନ୍ୟା ବ୍ରହ୍ମ ଅସୁର ରୂପେ ବିଦିତ ହୁଏ। ଏହି ନକ୍ଷତ୍ରଗୁଡ଼ିକ ରାଶ୍ୟାଧିପତି ଶୁକ୍ର ଓ ଗୁରୁ ସ୍ଥିତ ହେତୁ ଉଆଁସୀ କନ୍ୟା ଆଖ୍ୟା ପାଆନ୍ତି। ରବି ଯେଉଁ ରାଶିରେ ଅବସ୍ଥାନ କରେ, ସେତେବେଳେ ସେହି ନକ୍ଷତ୍ର ଓ ରାଶି ଯୁକ୍ତ ଅମାବାସ୍ୟାରେ ଜନ୍ମିତ କନ୍ୟା ଉଆଁସୀ ହୁଏ। କୃତିକା, ଚିତ୍ରା, ବିଶାଖା, ମୂଳା ନକ୍ଷତ୍ରକୁ ଛାଡ଼ି ଅନ୍ୟ ପାଞ୍ଚଟି ନକ୍ଷତ୍ର ହେଲା ଅଶ୍ଳେଷା, ମଘା, ଜ୍ୟେଷ୍ଠା, ଧନିଷ୍ଠା, ଶତଭିଷାରେ ଜନ୍ମିତ କନ୍ୟା ସେତେ ଦଶାବହ ନୁହେଁ। ଦର୍ଶକ ବନ୍ଧୁ, ସେ ଯାହା ବି ହେଉନା କାହିଁକି, ମନରେ କୌଣସି ଦ୍ୱନ୍ଦ୍ୱ ନ ରଖି କନ୍ୟାର ବିବାହ ବୟସ ଆସିଲେ ପ୍ରଥମେ ଆପଣ କନ୍ୟାକୁ ଯେକୌଣସି ଏକ ସାହାଡ଼ା ଗଛ ସହ ବିବାହ କରାଇ ଦିଅନ୍ତୁ। ଯେମିତି ଆମେ ସତସତିକା ବିବାହ କରାଉ, ସେଭଳି ସାହାଡ଼ା ଗଛ ସହ ଅଥବା ଗଣେଶ, ବିଷ୍ଣୁ ବା କୃଷ୍ଣଙ୍କ ମୂର୍ତ୍ତି ସହ। ଭଗବାନଙ୍କର ଯେଉଁ ନାମରେ ଆପଣଙ୍କ ଝିଅର ନାମ ମେଳକ ହେଉଛି, ସେହି ନାମରେ ମେଳକ କରାଇ ପ୍ରଥମେ ବିବାହ କରାଇଦେବା ପରେ ଭଲ ପୁଅଟିକୁ ଦେଖି, ଯାହାର ଦୀର୍ଘାୟୁଷ ଥିବା ସହ ଯଦି ଠିକ୍ ସେହି ଅମାବାସ୍ୟା ଜନ୍ମିତ ହୋଇଥିବ, ତାହେଲେ ଆହୁରି ଭଲ। ଏଥିରେ କୌଣସି ଦୋଷ ରହେ ନାହିଁ। ଯଦି ନହେଲେ ଠାକୁରଙ୍କ ମୂର୍ତ୍ତି ସହ ଅଥବା ସାହାଡ଼ା ଗଛ ସହ ବିବାହ ମଧ୍ୟ ସବୁଠାରୁ ଶ୍ରେୟସ୍କର। ତାପରେ ଦ୍ୱିତୀୟ ଥର ପ୍ରକୃତ ବିବାହ କଲେ ଏଥିରେ କୌଣସି ଦୋଷ ରହେ ନାହିଁ। ଦର୍ଶକ ବନ୍ଧୁ, ବିଷୟଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେ ନାହିଁ। କାରଣ ଆଗକୁ ଯେଉଁ ଭିଡ଼ିଓ ଗୁଡ଼ିକ ଆସିବ, ପ୍ରଥମେ ଆପଣଙ୍କ ପାଖକୁ ଆସିବ। ରହୁଛି, ଜୟ ଜଗନ୍ନାଥ।